ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓକୁ ଆରମ୍ଭ କରିବା। ମାଛ ବେସର। ପ୍ରଥମେ ତା ପାଇଁ ଆମେ କିଛି ମାଛ ଧୋଇଦେଇ ଲୁଣ ହଳଦୀ ଗୋଳେଇ ତାକୁ ଭାଜିଦେବା। ତା ପାଇଁ ଦେଖନ୍ତୁ, ବେସର ରେଡ଼ି ହେଇଛି। ଆଳୁ ଏଇଭଳି କଟା ହେଇଛି ଦୁଇଟା, ଟମାଟୋ ଦୁଇଟା ଆଉ କଞ୍ଚା ଲଙ୍କା ରଖିଛି। ଦେଖନ୍ତୁ, ଏମିତି ମାଛର ସବୁ ଭଲସେ ତେଲରେ ଭାଜିଦେବା। ଭାଜିକି ତାକୁ କାଢ଼ିଦେବା। କାଢ଼ି ସାରିଲା ପରେ ସେଇ କଡ଼େଇରେ ଆମେ କ'ଣ କରିବା ନା ମାଛ ବେସର ତିଆରି କରିବା। ଦେଖନ୍ତୁ ବନ୍ଧୁମାନେ, ଏଇଭଳି ବଢ଼ିଆ ସେ ମାଛ ଗୁଡ଼ା ବେଶୀ ପୋଡ଼ିବନି, ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ତାକୁ ବଢ଼ିଆ ସେ ଭାଜିବା। ଦେଖନ୍ତୁ, ମାଛ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ ଦେଖନ୍ତୁ ବନ୍ଧୁମାନେ, ଏବେ କ'ଣ କରିବା? ସେ କଡ଼େଇରେ ଫୁଟଣ ଟିକେ ପକାଇବା। ଫୁଟଣ ଟିକେ ଫୁଟିଗଲା ପରେ କଟା ହେଇ ରଖିଥିବା ଆଳୁକୁ ଦେଇଦେବା। ଦେଖନ୍ତୁ, ସେ ଦୁଇଟା ଆଳୁ ମୁଁ ରଖିଥିଲି, ତାକୁ ବି ପକାଇଦେଲି। କଞ୍ଚା ଲଙ୍କା ବି ଦେଇଦେଇଛି। ଟିକେ ଭାଜି ହେଇଗଲା ପରେ ଟମାଟୋକୁ ଦେଇ ତାକୁ ଭାଜିବା। ଦେଖନ୍ତୁ, ଏବେ ଭାଜି ହେଇଯାଇଛି। ଟମାଟୋ ଦେଇଦେବା। ତାକୁ କିଛି ସମୟ ଏପଟ ସେପଟ କରିଦେବା, ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଟମାଟୋ, ଆଳୁ, କଞ୍ଚା ଲଙ୍କା ବଢ଼ିଆ ସେ ଭାଜି ହେଇଯିବ। ତାପରେ ଆମେ ଯେଉଁ ବେସରକୁ ରଖିଥିବା, ତାକୁ ପକାଇଦେବା। ବେସରର ଯେଉଁ ପାଣିଟାକୁ ବି ତା ଦେହରେ ଆଡ଼୍ କରିଦେବା। ଏବେ କିଛି ଲୁଣ ଆଉ କିଛି ହଳଦୀ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଏବେ କିଛି ପାଣି ତାକୁ ଦେବା। କଷୁଥିବା ଟିକେ କିଛି ପାଣି ଦରକାର, ନହେଲେ ବେସର ଗୁଡ଼ିକ ସବୁ ପିତା ଲାଗିବ। ସେଥିପାଇଁ ପାଣି ଅଳ୍ପ ଦେଇ ତାକୁ ଟିକେ କଷିଦେବା। ବେସର ତ ଜାଣିଥିବେ, ଭଲସେ କଷା ଯାଏନି। ଜଷ୍ଟ ତେଲରେ ତାକୁ ହାଲକା ଟିକେ ପାଣି ଦେଇକି ଟିକେ ହାଲକା ଭାଜିଦେବେ, କଷିଦେବେ। ଦେଖନ୍ତୁ, ଏବେ ବଢ଼ିଆ ସେ ଆମର ଆଳୁ ଗୁଡ଼ା ବି ସିଝି ଆସିଛି, ବେସର ବି ବଢ଼ିଆ ସେ କଷି ହେଇଯାଇଛି। ଦେଖନ୍ତୁ, ଏଠି ମାଛ ବି ଆମର ଭଜା ହେଇକି ଥୁଆ ହେଇଛି। କେତେ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ କିଛି ପାଣି ଦେବ। ଆପଣ ଯେତିକି ଝୋଳ ରଖିବେ ବା ଗ୍ରେଭିଟା ଆପଣ ଯେତିକି ରଖିବେ, ସେ ଅନୁଯାୟୀ ଆପଣ ପାଣି ଆଡ଼୍ କରିବେ। ପାଣି ଆଡ଼୍ କରି ତାକୁ ଭଲସେ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ସେଥିରେ ଆପଣ ଭଜା ହେଇ ରଖିଥିବା ମାଛ ଗୁଡ଼ିକ ପକାଇଦେବେ। ଦେଖନ୍ତୁ, ବଢ଼ିଆ ସେ ସବୁ ମାଛ ଗୁଡ଼ିକ ହାଲକା ହାଲକା ଭାବରେ ପକାଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଯେତେଟା ମାଛ ଝୋଳରେ ଖାଇବାକୁ ଚାହୁଁଥିବେ, ତାକୁ ପକାଇଦେବେ। ଦେଖନ୍ତୁ, ଏତେ କେତେ ସୁନ୍ଦର ଭାବରେ ମାଛ ଗୁଡ଼ିକ ସବୁ ଫୁଟୁଛି। ଏବେ ଆପଣଙ୍କର ପ୍ରସ୍ତୁତ ହେଇଗଲା ମାଛ ବେସର। କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।